ହାଇ ଫ୍ରେଣ୍ଡସ୍, ଏବେ ଆମେ କରିବା ଆମ୍ବ ଆଚାର। ପ୍ରଥମେ ଆମେ ଗୁଡ଼କୁ ଏମିତି ଚୁଲାରେ ବସେଇ ପାଗ କରିନେବା। ତାପରେ କଟା ହେଇଥିବା ଆମ୍ବୁଲକୁ ଏମିତି ପକେଇବା। ପକେଇ ସାରିଲା ପରେ ୟାକୁ ଆମେ ଏମିତି ଗୋଳେଇକି ଗୁଡ଼କୁ ଖଟା ସହିତ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୋ ମସଲା ପାନମହୁରି, ଜୁଆଣି, ମେଥିକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏଠି ପକେଇ ଦେଇଛି। ତା ସହିତ ଆମେ ଅଲଗା ପାଉଡ଼ର କିଛି ଆଡ଼୍ କରିବା, ଯେଉଁଟାକି ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଟିକେ ୟାକୁ ଗୋଳେଇ ଦେବା। ଏହାପରେ ଆମେ କାଶ୍ମୀର ଚିଲି ପାଉଡ଼ର ପକେଇବା କଲର୍ ହେବା ପାଇଁ। କିଛି ଜିରା ଗୁଣ୍ଡ ନେବା ଆଉ ତା ସହିତ କିଛି ହଳଦୀ ଗୁଣ୍ଡ ପକେଇଦେବା। ସ୍ୱାଦ ପାଇଁ ଲୁଣ କିଛି ପକେଇଦେବା। ଏବେ ପୁଣି ଆଉ ଥରେ ତାକୁ ଆମେ ମିକ୍ସ କରିକି ଭଲ ଭାବରେ ଗୋଳେଇ ଦେବା। ୟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ପୂର୍ବରୁ ତେଲ ଫୁଟା ହେଇଥିବା ତେଲକୁ ମୁଁ ଆଚାର ଉପରେ ପକେଇଲି। ତେଲକୁ ପକେଇ ମୁଁ ପୁଣି ଆଉ ଥରେ ଭଲ ଭାବରେ ଘାଣ୍ଟି ଦେଲି, ମିକ୍ସ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, କମ୍ ସହଜରେ ଆମର ଆଚାର ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.